ତମ ବଡ଼ ଭଉଣୀ ହେବେ। ପ୍ରଥମେ ତ ପ୍ରାୟ 10ଟା ପାଖାପାଖି ଥାନାରୁ ହିଁ ଚାଉଳିଆଗଞ୍ଜ ଥାନାରୁ ହିଁ ଫୋନ୍ ଆସିଥିଲା ଯେ ଏମିତି ଥାନା ଭିତରେ ତାଙ୍କ ରେଷ୍ଟ ରୁମ୍ ଭିତରେ ଗୋଟେ ଏମିତି ଅଘଟଣ ଘଟିଯାଇଛି, ଆପଣ ଆସିକି ଥାନାରେ ପହଞ୍ଚନ୍ତୁ। ଆମେ ଯେ ଥାନାରେ ପହଞ୍ଚିବା ପୂର୍ବରୁ ସେ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଆପଣ ପହଞ୍ଚିବା ପୂର୍ବରୁ ବଡି ନେଇ ପଳେଇଥିଲେ? ହଁ। ଆପଣଙ୍କୁ ଅପେକ୍ଷା କଲେନି ଯେ କୋଉ ଅବସ୍ଥାରେ ଆପଣଙ୍କର ବଡିଟା ଅଛି? ନାଇଁ, ଲାଇଫ୍ ରିସ୍କ ଅଛି, ସେଥିପାଇଁ ସେ ନେଇଯିବାଟା ଉଚିତ ମନେ କରିଥିଲେ। ଆଚ୍ଛା, ସେଠୁ ନେଇଗଲା ପରେ ତାପରେ ଆପଣ କୋଉଠି ଦେଖିଲେ ଯାଇକି? ଏସ୍ସିବିରେ? ଏସ୍ସିବିରେ। ଯେତେବେଳେ ଆପଣଙ୍କର ନିଶ୍ଚିତ ଡାଉଟ୍ ଆସିବ ଯେ ହଠାତ୍ ଜଣେ ମ୍ୟାଡ଼ାମ୍ ତ ଯେଉଁ ଯାହାକି ଲୋକମାନେ କହୁଛନ୍ତି ଲେଡି ସିଂଘମ ବୋଲି କହୁଛନ୍ତି, ଯେ ତାଙ୍କର ଗୋଟେ ଫିୟରନେସ୍ ବୋଲି କିଛି ନଥିଲା, ଯେ ପ୍ରତ୍ୟେକ କାମକୁ ସେ ହ୍ୟାଣ୍ଡେଲ୍ କରୁଥିଲେ, ସେ ହଠାତ୍ ଏମିତି ଡିସିସନ୍ ନେବେ ବୋଲି କେମିତି ଆପଣ ଭାବୁଛନ୍ତି? ସେ ବିଷୟରେ ତ ସଠିକ୍ କୌଣସି ତଥ୍ୟ ମୋ ପାଖରେ ବି ନାହିଁ। ଆମେ ବି ସେଇ ତଦନ୍ତକୁ ଅପେକ୍ଷା କରିଛୁ, ଇନକ୍ୱାରି ରିପୋର୍ଟ ଆସିଲେ ଜଣାପଡ଼ିବ। ଯେ ଯଦି ମ୍ୟାଡ଼ାମଙ୍କର କିଛି ତାଙ୍କର ମାଇଣ୍ଡରେ କିଛି ଅଲଗା ପ୍ରକାର ଚିନ୍ତାଧାରା ଥିଲା, ତ ସେ ତାହେଲେ ଲୋକମାନେ ତାଙ୍କ ଅଫିସରେ କାମ ଦେଇକି ଯାଉଛନ୍ତି ଯେ ମୁଁ ଆସିଲା ବେଳକୁ ଏ କାମ ସବୁ ହେଇସାରିଥିବା ଦରକାର, ଏମିତି କହିକି ଯାଉଛନ୍ତି, କିନ୍ତୁ ଆଉ ଫେରୁନାହାନ୍ତି। ତ ଏଇଠି କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆପଣଙ୍କ ସନ୍ଦେହ ଆସୁନି? ନାଇଁ, ସନ୍ଦେହ ତ ନିଶ୍ଚିନ୍ତ ଆସୁଛି, ସେଥିପାଇଁ ତ ଆମେ ଅପେକ୍ଷା ହିଁ କରିଛୁ ଇନକ୍ୱାରି କ'ଣ ହେଉଛି, ଯେହେତୁ ପ୍ରଶାସନଙ୍କ କ୍ଷେତ୍ରରେ ଏସବୁ ଜୋରଦାର ଚାଲିଛି, ତଦନ୍ତ ଚାଲିଛି, ତେଣୁକରି ଆମେ ବି ସେଇ ଅପେକ୍ଷାରେ ଅଛୁ। ନ ଆସିବା ପର୍ଯ୍ୟନ୍ତ ଆମେ କୌଣସି ସତ୍ୟତା କହିପାରିବୁନି। ତ ତାଙ୍କ ଦେହରେ ଯେଉଁ ଯଦି ସେ ସୁଇସାଇଡ୍ କରିଥିଲେ, ଯଦି ତାଙ୍କ ଦେହରେ ଯେଉଁ ଚିହ୍ନ ଗୁଡ଼ା ଆସିଥିଲା, ତ ସେଗୁଡ଼ା ସବୁ କେମିତି ଆସିଲା ବୋଲି ଆପଣ ଭାବୁଛନ୍ତି? ଆଜି ତ ତାଙ୍କର PM ରିପୋର୍ଟ ରିଲିଜ୍ ହେଇଛି, ସେ ରିପୋର୍ଟରେ ଲିଗାଚର ମାର୍କସ୍ ବିଷୟରେ ହିଁ ଲେଖାଯାଇଛି, ଆଉ ବିଶେଷ କିଛି ସେଥିରେ ନାହିଁ। ତେଣୁକରି ସେ ଯେଉଁ ଏକ୍ସଟ୍ରା ମାର୍କସ୍ ସବୁ ରହିଛି, ତା'ର କେମିକାଲ ଆନାଲିସିସ୍ ସବୁ ପେଣ୍ଡିଂ ଅଛି ବୋଲି ମଧ୍ୟ ରିପୋର୍ଟରେ ରହିଛି। ତା'ର ଅଧିକ ଇନକ୍ୱାରି କଲା ଜଣାପଡ଼ିବ, ଆମେ ତା'ର ଅଧିକ ଇନକ୍ୱାରି କରାଯିବା ପାଇଁ ମଧ୍ୟ ଜଣାଇକି ଆସିଛୁ। ଆପଣଙ୍କୁ ପ୍ରଶାସନ ତରଫରୁ କୋଉ ପ୍ରକାର ପ୍ରତିଶ୍ରୁତି ମିଳିଛି ଯେ ଯୋଉଟାକି ପ୍ରକୃତରେ ଆପଣଙ୍କୁ ଜଷ୍ଟିସ୍ ମିଳିବ, ବା ପ୍ରଶାସନ ତରଫରୁ ଯାହା କୁହାଯାଉଛି ମୁଁ ସତ କୁହାଯାଉଛି ବୋଲି? ପ୍ରତିଶ୍ରୁତି ନାହିଁ, ଯେହେତୁ ସେ ଡିପାର୍ଟମେଣ୍ଟରୁ ସେ ଗୋଟେ ଦକ୍ଷ ପୋଲିସ ଅଫିସର ଥିଲା, ତେଣୁକରି ବିଶ୍ୱାସ ଅଛି ତା'ର କାର୍ଯ୍ୟଦକ୍ଷତାକୁ ଭିତ୍ତି କରି ନିଶ୍ଚିନ୍ତ ପ୍ରଶାସନିକ କ୍ଷେତ୍ରରେ ତାକୁ ଜଷ୍ଟିସ୍ ଦେଇପାରିବେ। ଏବେ ଗୋଟେ କଥା ଗୋଟେ ସାମ୍ନାକୁ ଆସୁଛି, ହଠାତ୍ ସେ ସେଠିକି ଯାଆନ୍ତିନି, ସେ କ୍ୱାର୍ଟରକୁ ଯାଆନ୍ତିନି, ସେଦିନ ହଠାତ୍ ଏମିତି କ'ଣ କାମ ପଡ଼ିଲା ଯେ ସେ କ୍ୱାର୍ଟରକୁ ସେ ପଳେଇଲେ ସେଠି ରହିବା ପାଇଁ ରାତିରେ, କିନ୍ତୁ ଆଉ ଫେରିଲେନି? ସେ ବିଷୟରେ ତ ମୁଁ ଅଧିକ କହିପାରିବିନି। ସେ ସେଠିକି ଯାଆନ୍ତିନି ନୁହେଁ, ସେଟା ତ ତାଙ୍କର ରେଷ୍ଟ ରୁମ୍ ଥିଲା, ସେ ନିଶ୍ଚିନ୍ତ ଯାଉଥିବେ, କିନ୍ତୁ ସେଦିନ ସେ ରହିବା ପୂର୍ବରୁ ରହିନଥିଲେ। ସେ ତ ବହୁତ ଶୀଘ୍ର ହିଁ କାମ ଦେଇକି ଜଷ୍ଟ ଉପରକୁ ଯାଇଥିଲେ ବୋଲି ଆପଣ ଜଷ୍ଟ ପୂର୍ବରୁ କହୁଥିଲେ, ତେଣୁକରି ସେ ଆଉ ଫେରି ନଥିଲେ। ତେଣୁକରି ସେ ତ ଆମର ସନ୍ଦେହ, ଆମର ବି କ'ଣ ବି ତା ଭିତରେ ଥାଇପାରେ। ତ ଆପଣ ଏଟା କ'ଣ ଭାବୁଛନ୍ତି, ହତ୍ୟା ବୋଲି ଭାବୁଛନ୍ତି ନା ଆତ୍ମହତ୍ୟା? ସେମିତି କିଛି ବି ବର୍ତ୍ତମାନ ଆମେ କହିପାରୁନୁ, ଅପେକ୍ଷା କରୁଛୁ ତା'ର ରିପୋର୍ଟ କ'ଣ ଅଧିକ ଆସୁଛି ଜାଣିବା ପାଇଁ। କିନ୍ତୁ ଯାହା ଲିଗାଚର ମାର୍କସ୍ ତା'ର ଆଜି PM ରିପୋର୍ଟରୁ ଆସିଛି, ଅଧିକ ଇନକ୍ୱାରିରୁ ଜଣାପଡ଼ିବ। ବିୟୁଟି ମ୍ୟାଡ଼ାମଙ୍କର କାହା ସହିତ ମାନେ ଏମିତି ଲଭ୍ ରିଲେସନ୍ ଥିଲା କି? ସେ ତ ମ୍ୟାରେଡ୍ ଥିଲା। ବର୍ତ୍ତମାନ ପାଇଁ ଆମ ପାଖରେ ସେମିତି କିଛି ନାହିଁ। ସେ ତା ପରିବାର ସହିତ ଭଲରେ ଥିଲା, ସେମିତି କୌଣସି ଡିସ୍କସନ୍ ଆମ ଭିତରେ କେବେ ହେଇନି, କିମ୍ବା କୌଣସି ତଥ୍ୟ ଆମ ପାଖରେ ନାହିଁ। ଯେ ଆମେ ଯେତିକି ଜାଣିଛୁ ସେ ତା ଫ୍ୟାମିଲିରେ ଠିକ୍ ଥିଲା। ସେ ଜଣେ ଯୋଉଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଯେ ଜଣେ ଏସ୍ଆଇଙ୍କ ସହିତ ସେ ବହୁତ ସମୟ ଧରି କଥା ହୁଅନ୍ତି, ଏଇଟା କେତେ ଦୂର ସତ, ଆପଣ ଜାଣିଛନ୍ତି କି ସେ ବିଷୟରେ? ଆପଣ ତ କହୁଛନ୍ତି SIଙ୍କ ସହିତ କଥା ହେଉଥିଲେ, ତେଣୁକରି ସେ ଯେହେତୁ ପୋଲିସ ଡିପାର୍ଟମେଣ୍ଟର ଅଛି, ତାର କେଉଁ ପୋଲିସଙ୍କ ସାଙ୍ଗରେ, କେଉଁ ତା ଡିପାର୍ଟମେଣ୍ଟର କାହା ସାଙ୍ଗରେ ତାର କ'ଣ କାମ ଥିବ, ସେ ବିଷୟରେ ଆମେ ଅଧିକ କହିପାରିବୁନି। ତେଣୁକରି ସେସବୁ ଯେତେବେଳେ ତାର ଫରେନ୍ସିକ୍ ଲ୍ୟାବ୍ରୁ, ଯେତେବେଳେ ତାର ସାଇବର ଫରେନ୍ସିକ୍ରୁ ତାର ରିପୋର୍ଟ ଆସିବ, CDR ରିପୋର୍ଟ ଆସିଲେ ସେତେବେଳେ ଜଣାପଡ଼ିବ। ଆମେ ବି ସେତେବେଳକୁ ଅପେକ୍ଷା କରିଛୁ। ଯଦି ସେ ମାନେ ଏବେ ଶୁଣିବାକୁ ମିଳୁଛି ଯେ ତାଙ୍କ ସହିତ ସେ ଏକା ଯାଇନଥିଲେ, ତ ଆଉ ଜଣେ ସ୍ତ୍ରୀ ଯାଇଥିଲେ, ଆଉ ଏଇଟା ଗୋଟେ ବିଧିବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି, ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
से सबुर रेकर्डिंग देखा पड़ो बर्तमान पर्यंत आम रेकर्डिंग देखिनु से सब आग को जना पड़े कह जे पर्यंत आम तापर कौन तथ्य आम पाखे ना आम से उपरे निश्चिंत अपेक्षा करूँ कौन आसूची घटना को मैडम एते दिन ହେଇଗଲାଣି रेकॉर्डिंग देखी ना रेकर्डिंग तो आम जी से विषय भी जानापी चाहिए से किंतु कौन थाना चाहिए सांगे सांगे बैकअप देखई पारे से आमको गोटे एप्लिकेशन दबा को पड़ो जहाँकि आम देकी आसचु तो आज पर्यंत आप क्या भेटी सब जे आप कौन सब कहते क्या भेटी क्या भेटीचु माने माने पुलिस डिपार्टमेंट रे आमे तो थाना को जाइथिलु सेठी तांकर एडिशनल आईसी थिले तापरे एससीपी मध्य एससीपी सर थिले आ डीसीपी सर मध्य थिले एडिशनल डीसीपी सर मध्य थिले से मैंने आपन कोन कहते जहाँ बर्तमान पर्यंत अपडेट अच्छी से सब विषय ही आम जस्ट आलोचना करूँ जोटा आपनकर भाई फास्ट कहते जे फास्ट प्रथम दिन कहते जेटा आत्महत्या नु एटा हत्या करा जाय छी जे केतरा सब पॉइंट कहते से विषय आपन कोन कहबे आपनकर शुणु गोटे भाईर सेंटिमेंट को बुझा दरकार से हठात करी कहा मनरे समस्त मनरे जमती आसब गोटे भाई मनरे भी से भली संदेह आसब किंतु जेते बेल पर्यंत आम तार सत्यता किसी न जानीचे से पर्यंत आम कौन निर्दिष्ट भाव में पहुँची पारानी हुए तो हत्या हो पारे हुए तो आत्महत्या हो पारे आपनकर खास एमदी मैडम को शत्रुता थिले का शत्रुता किछि सुनिथिबे किछि ना सेमती किछि आम पाखरे कौन खबर नहीं से तो बहुत भल ऑफिसर बोली सबुआड़े तार प्रशंसा राति पाहिले तार न्यूज रे सबुथिरे तार प्रशंसा मिलूला तार कार्य दक्षता विषय ताको बहुत प्रशंसा मिलूला ओडिशा रे प्राय समस्ते सबु क्षेत्ररु तार प्रशंसार सो छुटुला ता भितरे तार जे एमिति कि शत्रु थिबे आमे केबे भाबी नथिलु कि वर्तमान मध्ये भाबी पारुनो किंतु देखा जाऊ आगु को कोन आसुची अपेक्षा आमे मध्ये अपेक्षा रहछु तो डिपार्टमेंट पर आपनकर पूरा भरोसा अछि संपूर्ण जेहेतु से जने डिपार्टमेंट रो दक्ष ऑफिसर थिला सबु क्षेत्र रे ता प्रति समस्तंकर सेतिकी फेथ थिला तेनुकरी से कि आम विश्वास रखुचु जे से डिपार्टमेंट रो जने दक्ष ऑफिसर प्रति कौन होइछि प्रति कौन जस्टिस निश्चित आम ताठर मिल पारिबो तापे जदि एक कथा प्रमाणित हुए जे प्रकृत रे जो जने एसआई की उठे नहीं जंती आ ताको पचरा उचरा करा जोटा सुनिबा को सोशल मीडिया रे ए कथा जदि सत्य होता है कि तांकर हाथ अछि तला अपन कोन न्याय दाबी करिवे निश्चिंत जस्टिस रो तार न्याय दृष्टि रो तांको पई यथा संभव तांकर दंड मिलवा उचित से जीए भी हेई थाओ आईन दृष्टि रे केही भी निजर नुहंती बा केही भी पर नुहंती समस्ते तांको पई जीए भी से हेई थाओ जदि निजर भी जने केही हेतिबो किंबा जदि केही तांकर संग हेई थांते तांकर डिपार्टमेंट रे हेतांतु जीए भी हंतु निश्चिंत से दंड पाइबा दरकार आपन लागुच कि जदि से डिपार्टमेंट रे तो टेस्ट को तो के चपे दी पारंती वर्तमान पर्यंत तो आम प्रशासन उपरे विश्वास रखीचु सेमती हेई न पारे जस्टिस भौणी को मिलिबो आपनकर संपूर्ण विश्वास अछि जे आपनको भौणी निश्चित होबा वर्तमान पर्यंत निश्चिंत रहिछि डिपार्टमेंट रो मैडम सौम्य आज जाए न्याय पाई परिना शुणु सौम्य विषय तो मु बेसी मीडिया न्यूज ऊपर को केबे जाएनी मते समय बहुत अभाव रुहे से विषय मु कहि परिबिनी किंतु मु जेतिकी मोर भौणी विषय जानी खाली भौणी विषय नुहे गोटे आईएएस ऑफिसर ब्यूटी महांती विषय मु जेतिकी जानी ओडिशा जानी तेणुकरी ओडिशावासी मध्य तार जस्टिस चाहिए। थैंक यू।